ନମସ୍କାର, ଓଡ଼ିଶା ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଏଥର ହୋଲିରେ ଲାଗିବ କଟକଣା। କାରଣ ପୁଣି ଥରେ ଦେଶରେ କରୋନା ସଂକ୍ରମଣ ଦ୍ରୁତ ବେଗରେ ବ୍ୟାପିବାରେ ଲାଗିଛି। ମାତ୍ର 3 ସପ୍ତାହ ଭିତରେ ଦେଶରେ ଦୈନିକ କରୋନା ସଂକ୍ରମିତ ସଂଖ୍ୟା 6000ରୁ 35,000ରେ ପହଞ୍ଚିଗଲାଣି। ଏକାଧିକ ରାଜ୍ୟରେ କରୋନା ଯୋଗୁଁ ନାଇଟ୍ କର୍ଫ୍ୟୁ, ଲକଡାଉନ୍ ଲାଗୁ ହେଲାଣି। ଏଭଳି ପରିସ୍ଥିତିରେ ଚଳିତ ବର୍ଷର ହୋଲି ପାଳିବା ବିପଜ୍ଜନକ ହୋଇପାରେ। ଇତିମଧ୍ୟରେ ହୋଲିକୁ ନଜରରେ ରଖି କରୋନା ପାଇଁ ରାଜ୍ୟ ସରକାରଙ୍କର ବୈଷୟିକ କମିଟି ସର୍ବସାଧାରଣରେ ଗାଧୋଇବାକୁ ବାରଣ କରିବା ଲାଗି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। କଡ଼ ଲେଉଟିଲାଣି କରୋନା। ରାଜ୍ୟରେ ତିନି ଅଙ୍କ ଛୁଇଁଲା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଖେଳାଇଲାଣି ଆତଙ୍କ। ଦୁଇରୁ ପୁଣି ତିନି ଅଙ୍କ ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 110 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 64 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 46 ଜଣ ସଂକ୍ରମିତ ଚିହ୍ନଟ କରାଯାଇଛି। ଗତକାଲି 84 ଜଣ କରୋନା ସଂକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି 110 ଜଣଙ୍କୁ ଚିହ୍ନଟ କରାଯାଇଛି। ଗତକାଲି କରୋନା 17ଟି ଜିଲ୍ଲାରେ ସୀମିତ ଥିବାବେଳେ ଆଜି 22ଟି ଜିଲ୍ଲାକୁ ବ୍ୟାପିଛି। ଭାରତୀୟ ଜୀବନ ବୀମା ନିଗମର ବଡ଼ ଘୋଷଣା। ଏବେ କୌଣସି ଶାଖାରେ ବି କରିପାରିବେ ମ୍ୟାଚୁରିଟି କ୍ଲେମ୍। ଦେଶର ସବୁଠାରୁ ବଡ଼ ସରକାରୀ ଜୀବନ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ପକ୍ଷରୁ ତାର କୋଟି କୋଟି ଗ୍ରାହକଙ୍କ ସୁବିଧା ପାଇଁ ଏକ ବଡ଼ ଘୋଷଣା କରିଛି। ଏବେ ଗ୍ରାହକମାନେ ସେମାନଙ୍କର ପଲିସି ମ୍ୟାଚୁରିଟି ହେବା ପରେ ଏନେଇ ଦେଶର କୌଣସି ବି ଏଲ୍ଆଇସି ବ୍ରାଞ୍ଚରେ ନିଜର ଡକ୍ୟୁମେଣ୍ଟ ଜମା କରି ମ୍ୟାଚୁରିଟି ରାଶି ପାଇପାରିବେ। କହି ରଖୁ କି, ବୀମା ଧାରକମାନେ କୌଣସି ବି ବ୍ରାଞ୍ଚରେ ମ୍ୟାଚୁରିଟି ପାଇଁ ଡକ୍ୟୁମେଣ୍ଟ ଜମା କଲେ ବି ଏହା ପ୍ରୋସେସିଂ ମୂଳ ବ୍ରାଞ୍ଚରେ ହେବ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ଚାଷୀ ନେତା ରାକେଶ ଟିକାୟତ। ପଶ୍ଚିମବଙ୍ଗରେ ବିଜେପି ବିରୁଦ୍ଧରେ ପ୍ରଚାର ପରେ ଏବେ ଓଡ଼ିଶା ଆସି ପହଞ୍ଚିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ରାକେଶ ଟିକାୟତ ପହଞ୍ଚିଥିବା ବେଳେ ତାଙ୍କୁ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଛି। ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଭଳି ଚାଷୀବହୁଳ ରାଜ୍ୟ ସହ ନିର୍ବାଚନ ହେଉଥିବା ପଶ୍ଚିମବଙ୍ଗ ପରେ ଏବେ ଓଡ଼ିଶାରେ ହେବ ଚାଷୀଙ୍କ ମହାପଞ୍ଚାୟତ। କେନ୍ଦ୍ରର ନୂଆ କୃଷି ଆଇନକୁ ବିରୋଧ କରି ଆସନ୍ତାକାଲି ମହାପଞ୍ଚାୟତର ଆୟୋଜନ କରିଛି ନବନିର୍ମାଣ କୃଷକ ସଂଗଠନ। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ନିକଟ ସୁଗୁଡ଼ ଖେଳ ପଡ଼ିଆରେ କୃଷକଙ୍କର ମହାପଞ୍ଚାୟତରେ ଯୋଗ ଦେବେ। ଗୋଟିଏ ନମ୍ବରରେ ମିଳିବ ତିନି ସେବା, ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପୋଲିସ, ଦମକଳ ଓ ଆମ୍ବୁଲାନ୍ସ ପାଇଁ ଆଉ ଅଲଗା ଅଲଗା ନମ୍ବରକୁ କଲ୍ କରିବାକୁ ପଡ଼ିବନି। ଗୋଟିଏ ନମ୍ବରକୁ କଲ୍ କଲେ ମିଳିବ ଏହି ତିନି ପ୍ରମୁଖ ଜରୁରୀକାଳୀନ ସେବା। 112କୁ କଲ୍ କଲେ ମିଳିବ ପୋଲିସ, ଦମକଳ ଓ ଆମ୍ବୁଲାନ୍ସ ସେବା। ସନ୍ଧ୍ୟା 5ଟାରେ ଭିସି ଜରିଆରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କଟକରେ ଶୀତଳ ଭଣ୍ଡାରରୁ ଆମୋନିଆ ଗ୍ୟାସ୍ ଲିକ୍। କିଶୋରନଗରର ବିଶ୍ୱାଳପଡ଼ା ଅଞ୍ଚଳରେ ଲୋକେ ଆତଙ୍କିତ। କଟକ ଜିଲ୍ଲାର କିଶୋରନଗରର ବିଶ୍ୱାଳପଡ଼ା ଅଞ୍ଚଳରେ ମଞ୍ଚେଶ୍ୱର କୋଲ୍ଡ ଷ୍ଟୋରେଜରେ ଘଟିଛି ଏପରି ଘଟଣା। ଘଟଣା ସାମ୍ନାକୁ ଆସିବା ପରେ ପରେ ସାଲେପୁର ଓ ରଘୁନାଥପୁର ଅଞ୍ଚଳରୁ ତିନୋଟି ଦମକଳ ଗାଡ଼ି ପହଞ୍ଚି ଗ୍ୟାସ୍କୁ ଦୀର୍ଘ ଘଣ୍ଟାର ଉଦ୍ୟମ କରି ଆୟତ୍ତ କରିଛି। ଭାରତକୁ ଧନ୍ୟବାଦ ଜଣାଇଲେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍। ଭାରତକୁ ଧନ୍ୟବାଦ ଜଣାଇଲେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍। ଜାମାଇକାକୁ କରୋନା ଟିକା ଯୋଗାଇଥିବାରୁ ଭାରତ ସରକାର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସେ ଭାରତର ଜନସାଧାରଣଙ୍କୁ ମଧ୍ୟ କରୋନା ଟିକା ପଠାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି। ନିଜ ଭିଡ଼ିଓ ବାର୍ତ୍ତାରେ ସେ କହିଛନ୍ତି, "ଭାରତର ଜନସାଧାରଣ, ଭାରତ ସରକାର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୋର ଧନ୍ୟବାଦ। କରୋନା ଭ୍ୟାକ୍ସିନ୍ ଡୋନେଟ୍ କରିଥିବାରୁ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଭାରତ।" ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।